ଜଙ୍ଗଲ ବିଭାଗର ବଡ଼ ସଫଳତା। ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ମିଳିଛି। ଦୀର୍ଘ ଦିନ ଧରି କୋଟି କୋଟି ଟଙ୍କାର କାଠ ଚୋରି ହୋଇ ଆସୁଥିଲା ଗଞ୍ଜାମ ଜିଲ୍ଲା ଖଲିକୋଟ ବନାଞ୍ଚଳରୁ, କିନ୍ତୁ ଚୋରଟି ଧରା ପଡୁନଥିଲା। ଖଲିକୋଟ ବନ ବିଭାଗ ରେଞ୍ଜର ଏବଂ ଫରେଷ୍ଟର ମଧ୍ୟ ଅନେକ ଥର ଚଢ଼ାଉ କରି କେବଳ ବେଆଇନ କରତକଳ, ପଟା ଏବଂ କାଠଗୁଡ଼ିକୁ ଜବତ କରିଥିଲେ। କିନ୍ତୁ ଗତ 4 ଦିନ ତଳେ ଯେଉଁ ଚୋରକୁ ଧରିଛି ଖଲିକୋଟର ଦକ୍ଷ ବନ ବିଭାଗ, ତାହା ଆଜି ଯାଏଁ ଜଙ୍ଗଲ ବିଭାଗ ଇତିହାସରେ କେବେ ବି ହୋଇନଥିଲା। ଆପଣ କାଳେ ଭାବୁଥିବେ ଦୁର୍ନୀତି ଲାଇଭ୍ ମନ ଇଚ୍ଛା ନ୍ୟୁଜ୍ କରୁଛି, ସେଇଥିପାଇଁ ଆପଣ ବି ଥରେ ନିଜେ ନିଜର ସ୍ୱଚକ୍ଷୁରେ ଦେଖି ନିଅନ୍ତୁ ଚୋରର ମୁହଁକୁ। ଆଜ୍ଞା ହଁ, ଆପଣ ପୁରାପୁରି ଠିକ୍ ଦେଖୁଛନ୍ତି। ଚୋର ହେଉଛି ଖୋଦ୍ ଚାରି ଗୋଡ଼ିଆ ଛେଳି। ଅଭିଯୋଗ ଏହିକି ଯେ ଛେଳି କୁଆଡ଼େ ଖଲିକୋଟ ବନାଞ୍ଚଳ ମଧ୍ୟରେ ଥିବା ଗଛମାନଙ୍କର ପତ୍ର ସବୁ ଖାଉଥିଲା। ତେଣୁ ଖଲିକୋଟ ବନାଞ୍ଚଳର ଅଧିକାରୀମାନେ ଉକ୍ତ ଆସାମୀ ଯଥା ଛେଳିକୁ ଗିରଫ କରି ହାଜତରେ 3 ଦିନ ଧରି ରଖିବା ପରେ ଚଳିତ ମାସ 10 ତାରିଖରେ ଛେଳିଟିକୁ ଜାମିନରେ ଛାଡ଼ିଥିଲେ। କଥା କ'ଣ କି, ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁ ବହୁ ଦିନ ଧରି ଜଙ୍ଗଲ ଚୋରକୁ ଦେଖୁଥିଲେ, କିନ୍ତୁ ଧରି ପାରୁନଥିଲେ, ଯାହାଫଳରେ ଖଲିକୋଟ ଅଞ୍ଚଳରେ ନିଜର ପାରିବା ପଣିଆ ଜାହିର ବି କରିପାରୁନଥିଲେ। ତେଣୁ ଡାଳ ଖାଉଥିବା ଗୋଟେ ଛେଳିକୁ ଧରି ବାହା ବାହା ନେବାକୁ ଯେଉଁ ପ୍ଲାନ୍ କରିଥିଲେ, ତାହା ଭଣ୍ଡୁର ହୋଇଗଲା। କାରଣ ଏହି ଘଟଣା ପରେ ଅଞ୍ଚଳ ସାରା ଲୋକ ରେଞ୍ଜର ସାର୍ଙ୍କୁ ଛେଳି ଧରା ରେଞ୍ଜର ବୋଲି କହୁଛନ୍ତି। ଏଠାରେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ କି ଯଦି ହିରୋଗିରି ଦେଖାଇବାର ଅଛି, ତେବେ ବଧି ନୂଆପାଲିର ବିଶିଷ୍ଟ କାଠ ଚୋର ଚକ୍ରପାଣି ରାଉତ ଏବଂ ବାସୁଦେବ ରାଉତକୁ ଧରନ୍ତୁ। ଏହି ଛେଳିକୁ ଧରି ଆପଣ କେଉଁ ପ୍ରକାରର ସାବାସୀ ନେବାକୁ ପ୍ଲାନ୍ କରିଛନ୍ତି, ତାହା ବୁଝି ହେଉନି। ଜଙ୍ଗଲ ବିଭାଗର ପିସିସିଏଫ୍ ଏବଂ ଜଙ୍ଗଲ ସଚିବଙ୍କୁ ଅନୁରୋଧ, ଏହିଭଳି ରେଞ୍ଜରଙ୍କ କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ଜଙ୍ଗଲରେ କାଠ ମାଫିଆଙ୍କ ସହିତ ସାଲିସ କରି ଜଙ୍ଗଲ ସଫା କରି କେବଳ ଗାଈ ଛେଳିଙ୍କୁ ହିଁ ଏମାନେ ଗିରଫ କରିବେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।